ସିନାପାଲି ଗାୟତ୍ରୀ ଶକ୍ତିପୀଠଠାରେ ସୋମବାରଠାରୁ ବିଧି ଅନୁଯାୟୀ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଏନେଇ ଶକ୍ତିପୀଠ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ପ୍ରାୟ 201 ଗୋଟି ଅଖଣ୍ଡ ଦୀପ 9 ଦିନ ପାଇଁ ପ୍ରଜ୍ୱଳନ କରାଯାଇଛି। ଏଥିସହ ପ୍ରତିଦିନ ଗାୟତ୍ରୀ ଯଜ୍ଞ ଆୟୋଜନ ସହ 101 ଜଣ ଶ୍ରଦ୍ଧାଳୁ ଧ୍ୟାନରେ ବସି ଅହରହ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି। ଏହି ନବରାତ୍ର ପୂଜା ଆଗାମୀ ନବ ଦିନ ଉଦଯାପିତ ହେବାକୁ ଥିବାବେଳେ ଏହି ଦିନ 9 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ କରାଯାଇ ବିଭିନ୍ନ ସଂସ୍ଥାର କାର୍ଯ୍ୟ କରାଯିବ ବୋଲି ଶକ୍ତିପୀଠ କମିଟି ତରଫରୁ ସୂଚନା ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଆଗାମୀ ଜାନୁଆରୀ ମାସରେ ହେବାକୁ ଥିବା 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞକୁ ନେଇ ସିନାପାଲି ଶକ୍ତିପୀଠ ମାଧ୍ୟମରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଅଞ୍ଚଳରେ ବେଶ ଉତ୍ସାହର ବାତାବରଣ ପରିଲକ୍ଷିତ ହେଉଛି। ବର୍ତ୍ତମାନର ନବରାତ୍ର ପୂଜା କାର୍ଯ୍ୟକ୍ରମକୁ ସିନାପାଲି ଗାୟତ୍ରୀ ଶକ୍ତିପୀଠର କର୍ମକର୍ତ୍ତା ପରିଚାଳନା କରୁଛନ୍ତି। ଏଇଟା ଆମ 9 ଦିନ ପର୍ଯ୍ୟନ୍ତ ନବରାତ୍ର ଅନୁଷ୍ଠାନ ପୂଜା କର୍ମ ଚାଲବା। ଆମର ଏଇଟା ଆଶ୍ୱିନ ନବରାତ୍ରି ପ୍ରତିବର୍ଷ ଦୁଇଥର ହୋଇଥାଏ। ପ୍ରାୟ ଆମର ଏଠି ଦୀପ ପ୍ରଜ୍ୱଳନ ହେଉଛି 35, 135, ଆଉ ପ୍ରାୟ ଆମର 700 800 ଖଣ୍ଡେ ଲୋକ ଏକତ୍ରିତ ହୁଅନ୍ତି ଆଉ ଅଖଣ୍ଡ ଦୀପ ଜଳୁଛି। ସବୁଦିନ ଆମର ଯଜ୍ଞ ବି କାର୍ଯ୍ୟକ୍ରମ ହେଉଛି। ହଁ, ଏ ପୂଜାଟା 9 ଦିନ ପର୍ଯ୍ୟନ୍ତ ଚାଲବା। ନବରାତ୍ରି ଏଇଟା କରୁଛୁଁ ଆମେ ବି ନା ଗୋଟେ ଅଖଣ୍ଡ ଦୀପ ଜଳେଇଛୁଁ। 9 ଦିନ ପର୍ଯ୍ୟନ୍ତ ପୂଜା, ଗାୟତ୍ରୀ ମନ୍ଦିର ପୂଜା ହେବ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।